ଅନ୍ତର୍ଜାତୀୟ କ୍ରିକେଟ୍ ଇତିହାସରେ ପ୍ରଥମ। ବ୍ୟାଟିଂ ନକରି ଆଉଟ୍ ହେଲେ ମ୍ୟାଥ୍ୟୁଜ୍, ଗାଙ୍ଗୁଲି ହୋଇଥାନ୍ତେ ପ୍ରଥମ। ଦିନିକିଆ କ୍ରିକେଟ୍ ବିଶ୍ୱକପ୍ର 38ତମ ମ୍ୟାଚ୍ ସୋମବାର ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଏକ ବିରଳ ଘଟଣା ଶ୍ରୀଲଙ୍କା ବ୍ୟାଟର ଆଞ୍ଜେଲୋ ମ୍ୟାଥ୍ୟୁଜ୍ଙ୍କ ସହ ହୋଇଥିଲା। ଟାଇମ୍ ଆଉଟ୍ ଯୋଗୁଁ ଅମ୍ପେୟାର ଆଉଟ୍ ଘୋଷଣା କରିଥିଲେ। ବିନା ବ୍ୟାଟିଂରେ ଆଉଟ୍ ହୋଇଗଲେ ମ୍ୟାଥ୍ୟୁଜ୍। କ୍ରିକେଟ୍ ପ୍ରେମୀ ବିଶେଷଜ୍ଞ ଟାଇମ୍ ଆଉଟ୍ ନିୟମ ପଢ଼ିଛନ୍ତି, କିନ୍ତୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ୍ ଇତିହାସରେ ପ୍ରଥମ ଥର ପାଇଁ ଏହା ଘଟିଛି। ମ୍ୟାଥ୍ୟୁଜ୍ ମଧ୍ୟ ବ୍ୟାଟିଂ ପାଇଁ ପ୍ରସ୍ତୁତ ଥିଲେ ଓ ସମୟ ପୂର୍ବରୁ ମୈଦାନକୁ ଆସିଥିଲେ, କିନ୍ତୁ କ୍ରିଜ୍ରେ ପହଞ୍ଚିବା ପୂର୍ବରୁ ସେ ନିଜ ହେଲମେଟ୍ର ଷ୍ଟ୍ରିପ୍ ଟାଇଟ୍ କରିବା ବେଳେ ତାହା ଛିଡ଼ି ଯାଇଥିଲା। ଏହି କାରଣରୁ ମ୍ୟାଥ୍ୟୁଜ୍ କ୍ରିଜ୍ରେ ପହଞ୍ଚିବା ପୂର୍ବରୁ ନିଜ ସହ ଓ ଖେଳାଳିଙ୍କ ଦ୍ୱାରା ଦ୍ୱିତୀୟ ହେଲମେଟ୍ ମଗାଇଥିଲେ। ସମୟ ବର୍ବାଦ ହେଉଥିବା ଦେଖି ବାଂଲାଦେଶ କ୍ରିକେଟ୍ ଟିମ୍ ଅମ୍ପେୟାରଙ୍କୁ ଅଭିଯୋଗ କରିଥିଲେ। କ୍ରିକେଟ୍ ନିୟମ ଅନୁସାରେ ଯଦି କୌଣସି ଖେଳାଳି ଆଉଟ୍ ହେବା ପରେ ନୂଆ ବ୍ୟାଟର 3 ମିନିଟ୍ ଭିତରେ କ୍ରିଜ୍ରେ ନ ପହଞ୍ଚନ୍ତି, ତେବେ ତାଙ୍କୁ ଟାଇମ୍ ଆଉଟ୍ ନିୟମ ଅନୁସାରେ ଆଉଟ୍ ଘୋଷଣା କରାଯିବ। ସକିବ୍ ଅଲ୍ ହସନ୍ଙ୍କ ଅପିଲ୍ ପରେ ଅମ୍ପେୟାର ଆଞ୍ଜେଲୋ ମ୍ୟାଥ୍ୟୁଜ୍ଙ୍କୁ ଆଉଟ୍ ଘୋଷଣା କରିଥିଲେ। ମ୍ୟାଥ୍ୟୁଜ୍ କ୍ରିଜ୍ରେ ନ ପହଞ୍ଚିବା କାରଣ ଅମ୍ପେୟାରଙ୍କୁ ଜଣାଇଥିଲେ ମଧ୍ୟ ସେ ଶୁଣିନଥିଲେ। ତେବେ ଏହା ପୂର୍ବରୁ 2007 କେପ୍ଟାଉନ୍ରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଖେଳାଯାଇଥିବା ଟେଷ୍ଟରେ ଏହି ଅବସ୍ଥା ଉପୁଜିଥିଲା। ଦକ୍ଷିଣ ଆଫ୍ରିକାର ଅଧିନାୟକ ଗ୍ରେମ୍ ସ୍ମିଥ୍ ଯଦି ଆବେଦନ କରିଥାନ୍ତେ, ତେବେ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି 16 ପୂର୍ବେ ଟାଇମ୍ଆଉଟ୍ ଆଉଟ୍ରେ ପ୍ରଥମ ଖେଳାଳି ହୋଇଥାନ୍ତେ। ଭାରତର ୱିକେଟ୍ ପତନ ପରେ ସଚିନ ତେନ୍ଦୁଲକର ବ୍ୟାଟିଂ କରିବାକୁ ଯିବା କଥା, ଗାଙ୍ଗୁଲିଙ୍କ ଉପରେ ବ୍ୟାଟିଂ କରିବାର ଭାର ପଡ଼ିଥିଲା। ଏହି ସମୟରେ ଟ୍ରାକ୍ସୁଟ୍ରେ ଥିବା ଗାଙ୍ଗୁଲି ପ୍ରସ୍ତୁତ ହେବାକୁ ସମୟ ନେଇଥିଲେ। ଏପରିକି 3 ମିନିଟ୍ ପରେ ସେ ବ୍ୟାଟିଂ କରିବାକୁ ଆସିଥିଲେ ମଧ୍ୟ ଟାଇମ୍ ଆଉଟ୍ ଲାଗି ପ୍ରତିପକ୍ଷ ଦଳର ଅଧିନାୟକ ସ୍ମିଥ୍ ଆବେଦନ କରିନଥିଲେ, ଫଳରେ ଗାଙ୍ଗୁଲି ପ୍ରଥମ ଖେଳାଳି ଭାବେ ଏହି ଆଉଟ୍ ହେବାରୁ ବର୍ତ୍ତି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।